ବୁଦ୍ଧଦେବ କହିଥିଲେ କି କାମନାର ବିନାଶରେ ଦୁଃଖର ବିନାଶ। ଏହାର ଅର୍ଥ ହେଉଛି ଯଦି ମଣିଷ ମନରେ କୌଣସି ଜିନିଷ ପାଇବାର କାମନା ରହିବ ନାହିଁ ବା ଆଶା ରହିବ ନାହିଁ, କୌଣସି ଜିନିଷ ପ୍ରତି ଲୋଭ ରହିବ ନାହିଁ, ତାହେଲେ ତା ଜୀବନରେ ଦୁଃଖ କେବେ ବି ରହିବ ନାହିଁ। ସେ ହିଁ ସୁଖୀ ମଣିଷଟେ ହେଇପାରିବ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ନିଜ ଜୀବନରେ କେବେ କୌଣସି ଜିନିଷ ପ୍ରତି ଲୋଭ ରଖନ୍ତୁ ନାହିଁ ବା କାମନା ରଖନ୍ତୁ ନାହିଁ। କେବେ ଭାବିବେନି ଯେ ମୋ ସ୍ତ୍ରୀ ମୋର ସବୁବେଳେ ସେବା କରିବ, ମୋ କଥା ବୁଝିବ, ସେ ଆଶା ରଖିବେ ନାହିଁ। ବା ମୋ ସ୍ୱାମୀ ମୋର ସବୁବେଳେ ବିଶ୍ୱସ୍ତ ହେଇ ରହିବ। ଆମେ ଯେଉଁ ପୁଅ ଝିଅ ଜନ୍ମ କରିଛେ, ଛୁଆ ପିଲା ନେଇକି ସଂସାର କରିଛେ, ସେମାନେ ବି ଆମ ବୃଦ୍ଧା ବୟସରେ ଆମକୁ ସାହାରା ହେଇକି ରହିବେ। କୌଣସି ଆଶା ରଖିବେ ନାହିଁ। ଯାହା ହବ ଦେଖା ହବ। ଯଦି ଭଗବାନ ଦୁଃଖ ପାଇବାର ଥିବ, ଲେଖିଥିବେ କପାଳର ଦୁଃଖ, ତାହେଲେ ଦୁଃଖ ପାଇବା। ଯଦି ସୁଖ ମିଳିବାର ଥିବ ତ ସୁଖ ମିଳିବ। କୌଣସି ଜିନିଷ ପ୍ରତି କେବେ ଆସକ୍ତ ହୁଅନ୍ତୁ ନାହିଁ ବା ଲୋଭ ବି ରଖନ୍ତୁ ନାହିଁ। କେବଳ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଯେ ହେ ପ୍ରଭୁ, ମୁଁ ଆପଣଙ୍କୁ ସବୁବେଳେ ପ୍ରାର୍ଥନା କରୁଛି କି ଆପଣ ନା ମୋ ଏ ଶରୀରଟାକୁ ଟିକେ ଭଲରେ ରଖନ୍ତୁ। ଆଉ ମୋର ଏ ହାତ ଗୋଡ଼ ଚାଲିଥାଉ, ନିଜ କାମ ମୁଁ ନିଜେ କରିପାରେ, କାହା ଉପରେ ଡିପେଣ୍ଡେଣ୍ଟ ମୁଁ ହୁଏନି। ଏମିତି ଚାଲି ବୁଲି କାମ କରୁଥିବା ସମୟରେ ମୋତେ ତୋ ପାଖକୁ ନେଇଯାଅ ହେଲା। ଏତିକି ହିଁ ଭଗବାନଙ୍କ ପାଖରେ କାମନା ରଖନ୍ତୁ। ଏହା ଛଡ଼ା ଆଉ କୌଣସି କାମନା ଜୀବନରେ ରଖନ୍ତୁ ନାହିଁ।